ଆପଣ ଜାଣିଛନ୍ତି, ମୋବାଇଲକୁ ଆପଣ ନୁହେଁ, ବରଂ ଆପଣଙ୍କ ମୋବାଇଲ ଆପଣଙ୍କୁ ଦେଖୁଛି। ଆପଣ କୁଆଡ଼େ ଯାଉଛନ୍ତି, କାହା ସହିତ ଅଛନ୍ତି, କ'ଣ ଖାଉଛନ୍ତି, ଆଗକୁ କ'ଣ କରିବାକୁ ଯାଉଛନ୍ତି, ଆପଣଙ୍କ ସହ ଯୋଡ଼ି ହୋଇଥିବା ପ୍ରତ୍ୟେକ କଥା ଜାଣିନେଉଛି ଆଉ ଜଣେ। ଆପଣ ଏବେ ଆଦୌ ଏକା ନୁହନ୍ତି। କେହି ତ ଜଣେ ଅଛି, ଯିଏ ଆପଣଙ୍କ ବିଷୟରେ ଆପଣଙ୍କ ଠାରୁ ଅଧିକା ଜାଣିନେଉଛି। ଆପଣ ଏବେ ଭାବୁଛନ୍ତି, କିଏ ସେମାନେ ଯିଏ ଆପଣଙ୍କ ଉପରେ ନଜର ରଖୁଛନ୍ତି ଓ କାହିଁକି? କ'ଣ ମିଳିବ ଆପଣଙ୍କ ଉପରେ ନଜର ରଖିଲେ? ଦର୍ଶକ ବନ୍ଧୁ, ସରକାର, ଗୁଇନ୍ଦା ବିଭାଗ ଓ କିଛି ବଡ଼ ବଡ଼ କମ୍ପାନୀ ଆପଣଙ୍କ ମୋବାଇଲ ମାଧ୍ୟମରେ ଆପଣଙ୍କ ନୀତିଦିନିଆ ସମୟକୁ ଟ୍ରାକ୍ କରୁଛନ୍ତି। କ'ଣ ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କର ପସନ୍ଦ, ଆପଣଙ୍କର ନାପସନ୍ଦ, ଆପଣ କେଉଁ ବିଷୟରେ ଜାଣିବାକୁ ଖୁସି ହୁଅନ୍ତି, କେଉଁ ଜିନିଷ ଆପଣଙ୍କୁ କଷ୍ଟ ଦିଏ, ସବୁକିଛି ଜାଣି ନେଉଛନ୍ତି ସେମାନେ। ଆପଣ କେଉଁ ରୋଗରେ ପୀଡ଼ିତ, କେଉଁ ଜିନିଷ ଆପଣଙ୍କର ଆବଶ୍ୟକ, ସବୁକିଛି ରେକର୍ଡ ହେଉଛି ସେମାନଙ୍କ ସର୍ଭରରେ। ଆଉ ଏହାର ମାଧ୍ୟମ ହେଉଛି ଆପଣଙ୍କର ମୋବାଇଲ ଫୋନ୍। ଆପଣ ହୁଏତ ଏକଥା ଜାଣିନାହାନ୍ତି, ଆପଣଙ୍କ ମୋବାଇଲର କ୍ୟାମେରାର ଆଖି ଅଛି। ବିନା ଆପଣଙ୍କ ସାହାଯ୍ୟରେ ଆପଣଙ୍କ ମୋବାଇଲର କ୍ୟାମେରା ଆପଣଙ୍କର ଭିଡିଓ ଉତ୍ତୋଳନ କରୁଛି, ଆପଣଙ୍କର ଫଟୋ ଉଠାଉଛି, ଆଉ ଏସବୁ ଷ୍ଟୋର ବି ହେଉଛି ଆଉ କାହାର ସର୍ଭରରେ। ହୁଏତ ଆପଣଙ୍କୁ ମୋ କଥା ବିଶ୍ୱାସ ହେଉନଥିବ, ହେଲେ ଏମିତି ହିଁ ହେଉଛି। ଦର୍ଶକ ବନ୍ଧୁ, ଯେବେ ଆମେ କୌଣସି ଆପ୍ ଆମ ମୋବାଇଲରେ ଇନଷ୍ଟଲ କରୁଛେ, ବିନା ପଢି ଆପ୍ର ସବୁତକ ପରମିଶନକୁ ଆଲାଉ କରିଦେଉଛେ। ଏଭଳି ଅନେକ ଆପ୍ସ ଗୁପ୍ତ ଭାବରେ ବିଭିନ୍ନ ସଫ୍ଟୱେୟାର କମ୍ପାନୀ ସହ ମିଶି କରି ଅଛନ୍ତି, ଆଉ ସେ ବିଷୟରେ ଆମେ କିଛି ବି ଜାଣିନେ। ଏହି ଆପ୍ସ ସଫ୍ଟୱେୟାର ସାହାଯ୍ୟରେ ଆପଣଙ୍କ ମୋବାଇଲ ବ୍ୟାକଗ୍ରାଉଣ୍ଡରେ ଚାଲୁଥାଏ ବା ଆକ୍ଟିଭ ଥାଏ ସବୁବେଳେ, ଯାହା ଆପଣଙ୍କୁ କେବେ ବି ଜଣା ନଥାଏ। ନେଟ୍ ବ୍ୟାଙ୍କିଂ ଆପଣ ନିଶ୍ଚୟ ୟୁଜ୍ କରୁଥିବେ। ହଁ, ବ୍ୟାଙ୍କିଂକୁ ଅତି ସହଜ କରିଦିଆଯାଇଛି, କିନ୍ତୁ ଆପଣଙ୍କ ମୋବାଇଲରୁ ସବୁ ତଥ୍ୟ ଚୋରି ହୋଇ ବଡ଼ ବଡ଼ କମ୍ପାନୀକୁ ବିକ୍ରି କରିଦିଆଯାଉଛି ଏହି ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ। ଆପଣ ଜାଣନ୍ତି, ସେମାନଙ୍କୁ ଜଣାଅଛି ଆପଣଙ୍କ ପାଖରେ କେତେ ପଇସା ଅଛି ଆଉ କେତେ ନାହିଁ। ଏହାରି ମାଧ୍ୟମରେ ହିଁ ଆପଣଙ୍କ ପାଖକୁ ଲୋନ୍ ପାଇଁ କଲ୍ ଆସି ଚାଲେ। ତେଣୁ ସାବଧାନ ହୋଇଯାଆନ୍ତୁ, ଆପଣଙ୍କର ଫାଇନାନ୍ସିଆଲ ଡାଟା ବି ଅସୁରକ୍ଷିତ। ଯଦି ଆପଣ ଭିଡିଓ କଲ୍ କରୁଛନ୍ତି, ତେବେ ପୁରା ସାବଧାନ ହୋଇଯାଆନ୍ତୁ। କିଛି ସଫ୍ଟୱେୟାର କମ୍ପାନୀ ଆପଣଙ୍କର ଭିଡିଓ ବିଭିନ୍ନ ଆଡ୍ ଏଜେନ୍ସିକୁ ବିକ୍ରି କରିଦିଅନ୍ତି। ଆପଣଙ୍କର ଚେହେରା ଦେଖି ଆପଣଙ୍କର ମୁଡ୍ ବିଷୟରେ ଜାଣିନେବା ପରେ ଆପଣଙ୍କ ମୋବାଇଲକୁ ବିଭିନ୍ନ ପ୍ରକାରର ଆଡ୍ ଆସିବା ଆରମ୍ଭ ହୋଇଯାଏ। ହଁ, ଏଥିରେ ଆପଣଙ୍କର କିଛି କ୍ଷତି ହୁଏନି, କିନ୍ତୁ ଅନ୍ୟ କମ୍ପାନୀଙ୍କର ବହୁତ ଫାଇଦା ହୋଇ ଚାଲେ। ତେଣୁ ଆପଣ ସତର୍କ ରୁହନ୍ତୁ। ଆପଣଙ୍କ ଉପରେ ବଡ଼ ବଡ଼ କମ୍ପାନୀଙ୍କର ନଜର ରହିଛି। କେବଳ ମୋବାଇଲ ନୁହେଁ, ଆପଣଙ୍କ ଗାଡ଼ି ନମ୍ବର ସହ ଆପଣଙ୍କର ଡାଟା ବି ଲିକ୍ ହୁଏ। ଆପଣ ହସ୍ପିଟାଲ ସୁସ୍ଥ ହେବାକୁ ଯାଆନ୍ତି, ସେଠାରେ ଆପଣଙ୍କ ବିଷୟରେ ସମ୍ପୂର୍ଣ୍ଣ ଖବର ରଖି ନିଆଯାଏ। ଆପଣ କେଉଁ ଔଷଧ ଖାଉଛନ୍ତି, ଆପଣଙ୍କୁ କ'ଣ ରୋଗ ହୋଇଛି, ସବୁ ତଥ୍ୟ ଇନ୍ସୁରାନ୍ସ ଆଉ ଫାଇନାନ୍ସ ରିଲେଟେଡ୍ କମ୍ପାନୀମାନଙ୍କୁ ବିକ୍ରି କରିଦିଆଯାଏ। ଆପଣ ଭାବନ୍ତି ରୋଗୀ ଭାବରେ କେବଳ ଡାକ୍ତରଙ୍କୁ ସବୁ ଜଣାଇଛନ୍ତି, କିନ୍ତୁ ଆପଣଙ୍କ ବିଷୟରେ ସବୁ ତଥ୍ୟ ବିଭିନ୍ନ କମ୍ପାନୀକୁ ଦେଇ ଦିଆଯାଏ। ବହୁତ ବଡ଼ ବଡ଼ କମ୍ପାନୀ ବିଭିନ୍ନ ହସ୍ପିଟାଲକୁ ନିଜ କର୍ମଚାରୀଙ୍କୁ ପଠାନ୍ତି ରୋଗୀଙ୍କର ଡାଟା କିଣି ଆଣିବା ପାଇଁ। କ'ଣ ଏବେ କିଛି ବୁଝୁଛନ୍ତି ନା ନାହିଁ? ଅବଶ୍ୟ ସବୁ ହସ୍ପିଟାଲ ଏଭଳି କାର୍ଯ୍ୟ କରନ୍ତି ନାହିଁ। ଆପଣ ଆହୁରି ଆଶ୍ଚର୍ଯ୍ୟ ହେବେ ଯେବେ ଜାଣିବେ, ଆପଣ ଯେଉଁ ବଡ଼ ବଡ଼ ମଲ୍କୁ ଯାଉଛନ୍ତି, ସେଠାରେ ଲାଗିଥିବା ସିସିଟିଭି କ୍ୟାମେରା ଆପଣଙ୍କର ଫେସ୍କୁ କ୍ୟାପଚର କରିନେଉଛି ଓ ଆପଣଙ୍କର ଫଟୋ ବିଭିନ୍ନ ପୋଲିସ ଷ୍ଟେସନକୁ ପଠାଇ ଦିଆଯାଉଛି। ହଁ, ଏକଥା ବିଲକୁଲ ଠିକ୍। ପ୍ରାୟ ସବୁ ଦେଶରେ ଏଭଳି ଚାଲିଛି। ସେଥିରୁ ଜଣାପଡ଼ିଯାଏ କିଏ କେମିତି ମଣିଷ। କେବଳ ସେତିକି ନୁହେଁ, ଆପଣ କୌଣସି ମଲ୍କୁ ଗଲେ ସେଠାର ଫ୍ରି ୱାଇଫାଇ ବ୍ୟବହାର ନିଶ୍ଚୟ କରୁଥିବେ। ସେଠାରେ ଆପଣଙ୍କର ମୋବାଇଲକୁ ଟ୍ରାକ୍ କରି ନିଆଯାଏ। ଆଗକୁ ଯଦି କୌଣସି ଜାଗାରେ ଫ୍ରି ୱାଇଫାଇ ଚାଲୁଥାଏ, ଆପଣ ବ୍ୟବହାର କରନ୍ତୁ ନାହିଁ। ଆପଣ କୁଆଡ଼େ ଯାଉଛନ୍ତି, କ'ଣ କିଣୁଛନ୍ତି, କେତେ ସମୟ ବାହାରେ ରହୁଛନ୍ତି, ସବୁ କିଛି ଅନ୍ୟମାନଙ୍କୁ ଜଣାଥାଏ ଆପଣଙ୍କ ବିଷୟରେ। କିଛି ଦିନ ତଳେ ଆରୋଗ୍ୟ ସେତୁ ଆପ୍ ଆପଣ ଇନଷ୍ଟଲ ନିଶ୍ଚୟ କରିଥିବେ। ଆପଣଙ୍କୁ ଇନଷ୍ଟଲ କରିବା ପାଇଁ ବାଧ୍ୟ ଅବଶ୍ୟ କରାଯାଇଥିବ। ବିଭିନ୍ନ କମ୍ପାନୀ ଆପଣଙ୍କୁ ବାଧ୍ୟ କରିଥିବେ ବା ଆପଣ ଯଦି ଫ୍ଲାଇଟ୍ରେ କୁଆଡ଼େ ବାହାରକୁ ଯାଇଥିବେ ଏଇ କରୋନା ସମୟରେ, ସେତେବେଳେ ବି ଆପଣଙ୍କୁ ବାଧ୍ୟ କରାଯାଇଥିବ। ଯଦି ଆପଣ ଆରୋଗ୍ୟ ସେତୁ ନ ଡାଉନଲୋଡ୍ କରୁଛନ୍ତି ବା ନ ଇନଷ୍ଟଲ କରୁଛନ୍ତି, ଆପଣଙ୍କର ଆଗକୁ ଫ୍ଲାଇଟ୍ର ଟିକେଟ୍ ହେବ ନାହିଁ। ଅନଲାଇନ୍ ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ କ୍ଲିୟରାନ୍ସ ମିଳିବ ନାହିଁ। ଜାଣିଛନ୍ତି, ଆରଟିଆଇ କହିଛି, ଏହାକୁ କିଏ ତିଆରି କରିଛି ଆମେ ଜାଣିନୁ। ଏବେ ଭାବନ୍ତୁ ଦର୍ଶକ ବନ୍ଧୁ, ଆମ ଦୁନିଆ ଆଜି ବି ସେଫ୍ ନୁହେଁ। ଆପଣ ଏହା ଜାଣି ନିଅନ୍ତୁ। ଆପଣଙ୍କର ଗୋଟିଏ ଭୁଲ କ୍ଲିକ୍ ଆପଣଙ୍କର ଜୀବନ ପରିବର୍ତ୍ତନ କରିଦେବ। ତେଣୁ ସତର୍କ ରହିବା ପାଇଁ ଭିଡିଓଟିକୁ ବାରମ୍ବାର ଦେଖନ୍ତୁ।